ଆସନ୍ତୁ ଝରଲା ମେଳା ବୁଲିବାକୁ ଯିବା। ମାଘ ମାସ ପୂର୍ଣ୍ଣିମାରେ ଏଇଟା ଅନୁଷ୍ଠିତ ହୁଏ, ଆସନ୍ତୁ। ମହିମା ଧର୍ମର ସାଧୁସନ୍ଥମାନଙ୍କ ମୁଖରୁ ନିଃସୃତ ଏବଂ ମହିମା ଧର୍ମର ଇତିହାସକୁ ଆଧାର କରି ଏହା ଜଣାଯାଏ ଯେ ଅଷ୍ଟାଦଶ ଶତାବ୍ଦୀରେ ବିଭିନ୍ନ ଧର୍ମ କଳୁଷିତ ହୋଇ ଭିନ୍ନ ଭିନ୍ନ ଗ୍ଲାନି ଦେଖାଯିବାରୁ ଏହି ସମୟରେ ମହିମା ସ୍ୱାମୀଙ୍କର ଆବିର୍ଭାବ। ଅଖଣ୍ଡ ଜ୍ୟୋତି ମନ୍ଦିର, ଏଠି ରହୁଥିବା ସାଧୁସନ୍ଥମାନେ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଈଶ୍ୱରରେ ବିଶ୍ୱାସ କରନ୍ତି। ମହିମା ସ୍ୱାମୀ ଏକ ସରଳ ଧର୍ମ ପ୍ରଚାର ପାଇଁ ଆଗେଇ ଆସିଥିଲେ, ଯାହାକୁ ଅଲେଖ ଧର୍ମ ବା ମହିମା ଧର୍ମ କୁହାଯାଏ। ଏହି ଧର୍ମରେ ଦୁଇ ଗୋଷ୍ଠୀର ସନ୍ନ୍ୟାସୀ ଦେଖାଦେଇଥାନ୍ତି, ଡୋର କୌପୁନିଧାରୀ ଓ ଡୋର କୁମ୍ଭୀ ବକଳଧାରୀ। ଏହି ସନ୍ନ୍ୟାସୀମାନେ କୌଣସି ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ, ଆଉ ସେମାନଙ୍କ ମତରେ ଈଶ୍ୱର ସର୍ବବ୍ୟାପୀ, ସେ ନିରାକାର, ତାଙ୍କର କୌଣସି ଆକାର ନାହିଁ, ସେ ହେଉଛନ୍ତି ଅଲେଖ, ତାଙ୍କୁ ଲେଖାଯାଇପାରିବ ନାହିଁ। ଆଉ ସେଇଥିପାଇଁ ମହିମା ସନ୍ନ୍ୟାସୀମାନେ ଶୂନ୍ୟବାସୀ ଅଲେଖ ବୋଲି ଉଚ୍ଚାରଣ କରନ୍ତି। ଏହି ମହିମା ଧର୍ମର ପ୍ରତିଷ୍ଠାତାଙ୍କୁ ସନ୍ନ୍ୟାସୀମାନେ ଅଜନୀ ସମ୍ଭୁତା ବୋଲି ସ୍ୱୀକାର କରନ୍ତି ଏବଂ ଈଶ୍ୱରଙ୍କର ଏକ ଅବତାର ବୋଲି ମାନୁଥିଲେ। ଯୋରନ୍ଦା ମେଳାର ଇଏ ହେଉଛି ମୁଖ୍ୟ ଆକର୍ଷଣ, ବିଶ୍ୱ ପ୍ରସିଦ୍ଧ ଛାରଯାତ୍ରା ବା ଦୀପଯଜ୍ଞ। ଏଠି ଲକ୍ଷ ଲକ୍ଷ ଦୀପ ଜଳେ, ଆଉ ଶହ ଶହ ମହଣ ଘିଅ ପୋଡ଼ା ହେବାର ଏଠି ନଜିର ରହିଛି, ଆଉ ବହୁ ଭକ୍ତଙ୍କର ସମାଗମ, ଲକ୍ଷ ଲକ୍ଷ ଭକ୍ତ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସନ୍ନ୍ୟାସୀମାନଙ୍କ ମତରେ 1802 ମସିହାରେ ମହିମା ସ୍ୱାମୀ ହିମାଳୟରେ ଆବିର୍ଭାବ ହୋଇଥିଲେ, ସେଠାରେ ସେ ପବନ ଆହାର କରି ନିଶ୍ଚଳ ଯୋଗ ସାଧନା କରିଥିଲେ। 1826 ମସିହାରେ ହିମାଳୟ ଛାଡ଼ି ମହିମା ସ୍ୱାମୀ ଶ୍ରୀକ୍ଷେତ୍ର ପୁରୀଠାରେ ଆସି ପହଞ୍ଚିଥିଲେ, ଆଉ ପୁରୀ ବଡ଼ଦାଣ୍ଡରେ ଧୂଳିରେ ସେ ବସୁଥିଲେ ଓ ଶୋଉଥିଲେ, ସେଥିପାଇଁ ଭକ୍ତମାନେ ତାଙ୍କୁ ଧୂଳିଆ ଗୋସେଇ ବୋଲି ମଧ୍ୟ କହୁଥିଲେ। ତାପରେ ପୁରୀରୁ ଯାଇ ମହିମା ଗୋସେଇ ଖୋର୍ଦ୍ଧା ଜିଲ୍ଲାର ଖଣ୍ଡଗିରି ଓ ଉଦୟଗିରିଠାରେ ଆସି ପହଞ୍ଚିଥିଲେ। ସେହିଠାରେ ସେହି ସମୟରେ ଅବସ୍ଥାନ କରିବା ବେଳେ ବାବା କେବଳ ଜଳ ଆହାର କରୁଥିଲେ, ସେଥିପାଇଁ ଭକ୍ତମାନେ ତାଙ୍କୁ ନୀର ଆହାରୀ ବାବା ବୋଲି ଡାକୁଥିଲେ। 1838 ମସିହାରେ ଢେଙ୍କାନାଳଠାରେ ଥିବା ସୁରମ୍ୟ କପିଳାସଗିରିକୁ ବାବା ଆଗମନ କରିଥିଲେ, ଆଉ ମହିମା ସ୍ୱାମୀ କପିଳାସ ପାଦଦେଶରେ 12 ବର୍ଷ ପର୍ଯ୍ୟନ୍ତ ରହିଥିଲେ ଓ ଫଳହାର କରି ଧର୍ମ ପ୍ରଚାର କରୁଥିଲେ। ଏହାପରେ ମହିମା ସ୍ୱାମୀ ସେହିଠାରେ ଆଉ 12 ବର୍ଷ କାଳ କେବଳ କ୍ଷୀରପାନ କରି ସମୟ କାଟିଥିଲେ ଓ ମହିମା ଧର୍ମ ପ୍ରଚାର କରିଥିଲେ। ମହିମା ଗୋସେଇଙ୍କର ଅଲୌକିକ ଶକ୍ତି ବିଷୟରେ ଯାହା ଶୁଣାଯାଏ, ସେ ସନ୍ଥ କବି ଭୀମ ଭୋଇଙ୍କୁ ଚକ୍ଷୁଦାନ ଦେଇ ଜଣାଣ ଲେଖିବା ପାଇଁ ଆଶୀର୍ବାଦ ଦେଇଥିଲେ, ଯାହାଫଳରେ ସନ୍ଥ କବି ଭୀମ ଭୋଇ ଶହ ଶହ ସଂଖ୍ୟାରେ ମହିମା ଗୋସେଇଙ୍କର ଜଣାଣ ଲେଖି ଲୋକମାନଙ୍କର ପ୍ରିୟପାତ୍ର ହୋଇଥିଲେ।
କୁହାଯାଏ ଥରେ ଅନ୍ଧକବି ଭୀମ ଭୋଇ ଗାଈ ଚରାଇବା ସମୟରେ କୂଅରେ ପଡ଼ିଯାଇଥିଲେ। ମହିମା ଗୋସେଇ ନିଜେ ଯାଇ ତାଙ୍କୁ ସେ କୂଅରୁ ଉଦ୍ଧାର କରିଥିଲେ। ମହିମା ଧର୍ମ ଦୀକ୍ଷିତ ସନ୍ନ୍ୟାସୀମାନଙ୍କର ମୁଖ୍ୟ ନିୟମ ଗୁଡ଼ିକ ହେଲା, ଦିନବେଳେ କେବଳ ଖାଦ୍ୟ ଓ ଜଳ ଗ୍ରହଣ କରିବେ, ସୂର୍ଯ୍ୟାସ୍ତ ପରେ ଅନ୍ନ ଓ ଜଳ ଗ୍ରହଣ କରିବେ ନାହିଁ, କୌଣସି ଦେବଦେବୀଙ୍କର ପ୍ରସାଦ ଓ ପାଦୁକ ଗ୍ରହଣ କରିବେ ନାହିଁ, ସମାଜରେ ସାଧାରଣ ବର୍ଗଙ୍କ ଠାରୁ କୌଣସି ଅନ୍ନ ବା ଜଳ ଗ୍ରହଣ କରିବେ ନାହିଁ, ମାଦକ ଦ୍ରବ୍ୟ ଓ ଆମିଷ ସ୍ପର୍ଶ କରିବେ ନାହିଁ, ତୁଳସୀ ବୃକ୍ଷକୁ ଆରାଧନା କରିବେ ନାହିଁ କି ତୁଳସୀ ପତ୍ର ଗ୍ରହଣ କରିବେ ନାହିଁ। ଏହି ସନ୍ନ୍ୟାସୀମାନଙ୍କ ମଧ୍ୟରେ ଥିବା ଗୃହସ୍ଥ ସନ୍ନ୍ୟାସୀମାନେ ସଂସାରରେ ନିର୍ଲିପ୍ତ ରହି କର୍ମ ଓ ସାଧନା କରିପାରିବେ, ନିଜର ପତ୍ନୀ ଓ ପୁତ୍ରଙ୍କୁ ସତ୍ୟ ଧର୍ମ ମାର୍ଗରେ ପରିଚାଳିତ କରିବେ। ମହିମା ଗୋସେଇଙ୍କର ଆଜ୍ଞାରେ ବନ୍ୟା ଜଳ ଅଟକି ଯାଉଥିଲା, କ୍ଷଣକରେ ଜଳ ମଧ୍ୟ ସୃଷ୍ଟି ହୋଇପାରୁଥିଲା, ଏଥିରୁ ଜଣାଯାଏ ମହିମା ଗୋସେଇଙ୍କର ଅଲୌକିକ ଶକ୍ତି ଥିଲା। ଆସନ୍ତୁ ଏଇ ମହିମା ଧର୍ମର ପ୍ରଥମ ଗାଦି ଯେଉଁଟା କୁହାହେଉଛି ସେ ବିଷୟରେ ଆମେ ମହାରାଜଙ୍କ ପାଖରୁ ପଚାରିକି ବୁଝିବା। ଯୋରନ୍ଦା ଧାମ ବୋଲି ଯାହା ବିଶ୍ୱରେ ବିଖ୍ୟାତ ଅଛି, ଏଇଟା ମୂଳ ସ୍ଥାନ, ପ୍ରଭୁ ଏକୋଇଶ ତିଆର ମନ୍ଦିରରେ ଏଇଟା ଶୟନ କରୁଥିଲେ, ଏଇଟା ଶୂନ୍ୟ ହୋଇଗଲେ ବୋଲି ଶୂନ୍ୟ ମନ୍ଦିର ହେଲା, ଆଉ ଏଇଟା ଆଦ୍ୟ ଧୁନି ମନ୍ଦିର ଥିଲା, ଆଉ ଏଇଟା ଯାହା ବି ବିଶ୍ୱରେ ବିଖ୍ୟାତ ଅଛି ପ୍ରଭୁଙ୍କର ଏଇଟା ମୂଳ ସ୍ଥାନ। ମହିମା ଗୋସେଇ ଆପଣ ଯାହାକୁ କହୁଛନ୍ତି ତାଙ୍କ ବିଷୟରେ ଟିକେ କୁହନ୍ତୁ। ମହିମା ଗୋସେଇ ବୋଲି ସେ ଜଗତରେ ଧର୍ମ ଗ୍ଲାନୀ ହେବାର କାରଣରୁ ସେମାନେ ଶୂନ୍ୟରୁ ସ୍ୱରୂପ ଧାରଣ କରି ଏଇ ମହିମା ଧର୍ମ ସ୍ଥାପନ କରିଛନ୍ତି ପ୍ରଭୁ। ଆଉ ଏ ଧର୍ମ ସୃଷ୍ଟି ଯାହା ଦିନ ଯେତେ ଦିନ ଥିବ ଏ ଧର୍ମ ଏ ଧାମ ରହିଥିବ ବୋଲି ପ୍ରଭୁଙ୍କର ଆଜ୍ଞା ହୋଇଛି। ଏଇଟା ହେଉଛି ବାବାଙ୍କର ଧୁନି ମନ୍ଦିର, ବାବାଙ୍କର ଧୁନି ଏଠି ଅହରହ ସବୁବେଳେ ଜଳୁଥିଲା, ଏଇଟାକୁ ଶୂନ୍ୟ ମନ୍ଦିର କୁହାଯାଉଛି। କୁହାଯାଏ ବାବା ଏଇଠି ତାଙ୍କର ଦେହତ୍ୟାଗ କରିଥିଲେ ଏବଂ ଶୂନ୍ୟରେ ମିଶି ଯାଇଥିଲେ। ଆସନ୍ତୁ ଏଇ ଶୂନ୍ୟ ମନ୍ଦିର ବିଷୟରେ ଏଠି ଯେଉଁ ମହାରାଜ ବସିଛନ୍ତି ତାଙ୍କ ସାଙ୍ଗରେ କଥା ହେବା। ଏଇଠି ଆମେ ଯେଉଁ ବସିଛନ୍ତି ଏଇଟା ଶୂନ୍ୟ ମନ୍ଦିର ପଛରେ ରହିଲା, ଏଇ ବର୍ତ୍ତମାନ ଏଇ ଯେଉଁଟା ଆମେ ବସିଛନ୍ତି ଏଇଟା ହେଲା ସ୍ମୃତି ମନ୍ଦିର, ଯେଉଁଠି ମହିମା ସ୍ୱାମୀ ପ୍ରଥମେ ଏଠି ଧୁନି ଲଗେଇଥିଲେ, ଏଇଠି ଧୁନି ଲଗେଇଥିଲେ ଏଇଠି ହେଲା ତାକୁ ସେ ଯେଉଁ ଧୁନି ସେପଟେ ପଛକୁ ପଳେଇଯାଇଛି, ଏବେ ଏଇଟା ଲୋକମାନେ ଜାଣିବା ଅର୍ଥେ ଏଇଟା ସ୍ମୃତି ମନ୍ଦିର ହେଇକି ରହିଛି। ଏଠୁ ମଧ୍ୟ ନୀତି ହେଉଛି ତିନି ଟାଇମ୍, ଆଉ ଏହା ପଛରେ ଅଛି ଏକୋଇଶତା ମନ୍ଦିର, ସେଠି ମହାପ୍ରଭୁ ଏକୋଇଶତାରେ ମନ୍ଦିର କରିଥିଲେ ଆଡ଼ଦୀର୍ଘ, ସେ ନିଜେ ନିଜ ଦେହ ଥିଲା ଭିତରେ ସେ ଏଠି ଖେଳ କରିଥିଲେ। ଏ ଯେଉଁ ଦୀପ ଜଳୁଛି ଆପଣଙ୍କର ଅଖଣ୍ଡ ଦୀପ କହୁଛନ୍ତି ସବୁବେଳେ ଜଳୁଛି, ସେଇ ଜାଗାଟା ସେଇ ମନ୍ଦିରଟା କ'ଣ? ସେଇଟା ତ ଅଖଣ୍ଡ ମନ୍ଦିର, ସେଇଟା ଆମର ଅଖଣ୍ଡ ହେଇ ସେଇ ସେଇଟା ହିଁ ଠାକୁର ତ କୁହନ୍ତି, ସେଇଟା ଅଖଣ୍ଡ ଜଳୁଛି ସେଇଟା ମାନେ ସେଇଟା ଯେତେବେଳେ ମହିମା ସ୍ୱାମୀ ସ୍ଥାପନ ହେଲାଣି ସେତେବେଳେ ସେ ଅଖଣ୍ଡ ମାନେ ସେ ମହିମା ସ୍ୱାମୀ ଜଳେଇ ଯାଇଛନ୍ତି ସେ, ଏବଂ ସେଇଠୁ ଧ୍ୱନି ଆସିକି ଆସିକି ଅନ୍ୟଆଡ଼େ ଲାଗୁଛି, ସେ ଧ୍ୱନି ଲଗେଇ ଯାଇଛନ୍ତି ମାନେ ସେ ଜଳୁଛି ହିଁ ଜଳୁଛି। ସେଇଟା ତାହେଲେ ତାଙ୍କର ମୁଖ୍ୟ ମନ୍ଦିର, କେତେ ବର୍ଷ ହେଲାଣି ଆପଣ ଏଇ ଦୀକ୍ଷାରେ ଆସିଛନ୍ତି? ଆମେ ଆଜି ହେଇଗଲା ଆମର ପଚିଶ ବର୍ଷ, ପଚିଶ ସତେଇଶ ବର୍ଷ ହେଇଗଲାଣି ଆମର ଦୀକ୍ଷା। ମହିମା ଧର୍ମ ଯେଉଁ ନୂତନ ଧର୍ମ, ତାର କୌଣସି ରୂପ ନାହିଁ, ରେଖ ନାହିଁ, ମୂର୍ତ୍ତି ନାହିଁ, ପ୍ରତିମା ନାହିଁ, ଏସବୁ କିଏ କେମିତି
ଭାବନ୍ତି। କିନ୍ତୁ ମହିମା ଧର୍ମ ଗୀତାର ସାର କଥା ମହିମା ଧର୍ମ ସାଧୁମାନେ ମହିମା ଧର୍ମ ଭକ୍ତମାନେ ପାଳନ କରୁଛନ୍ତି। ଭାଗବତର ଯେଉଁ ନୀତି ଆଦର୍ଶ ରହିଛି ମହିମା ଧର୍ମ ଭକ୍ତମାନେ ପାଳନ କରୁଛନ୍ତି। ଭାଗବତ ନୀତି ଆମ ପ୍ରମାଣ ଅଛି, ପ୍ରଭାତ ବେଗେ ସ୍ନାନ ସାରି ମୁଖରେ ଗାୟତ୍ରୀ ସୁମରି ଗୁରୁଙ୍କ ପାଦେ ନମସ୍କାର ଯତ୍ନ କରିବ ସପ୍ତବାର, ସେ କଥାଟା ଭାଗବତରେ ମଧ୍ୟ ଆଉ ଗୋଟେ ଜାଗାରେ ପ୍ରମାଣ ରହିଛି। ପ୍ରକାଶ ଅରୁଣ କିରଣ ଶଯ୍ୟାରୁ ଉଠି ନାରାୟଣ ପବିତ୍ର ଜଳେ ମୁଖ ଧୋଇ ଚିତ୍ତେ ପରମ ପଦ ଧ୍ୟାୟୀ ଆତ୍ମାକୁ ବ୍ରହ୍ମ ବୋଲି ଚିନ୍ତି ଯିଏ ଏକ ନିତ୍ୟ ସ୍ୱୟଂ ଜ୍ୟୋତି ଜଗତ ଯାହାର ପ୍ରକାଶ ମୁକୁର ବିମ୍ବ ପ୍ରାୟ ଦିଶ କଳି କଳୁଷ ନିବାରଣ ରୂପ ବର୍ଜିତ ନିରଞ୍ଜନ। ଏହିସବୁ କଥା ଗୁଡ଼ାକ ସବୁ ବେଦ ବେଦାନ୍ତ ଉପନିଷେଦ ମୁନି ଋଷି ଆର୍ଷପୁରୁଷମାନଙ୍କର ବାଣୀ, ଆର୍ଷପୁରୁଷମାନଙ୍କର ନୀତି ଆଦର୍ଶ ତ୍ୟାଗ ବୈରାଗ ସଂଯମ କେବଳ ହିଁ ସାରା ପୃଥିବୀରେ ମହିମା ଧର୍ମର ସାଧୁମାନେ ପାଳନ କରୁଛନ୍ତି, ଏଇଟା ମାନେ ପୁରା ସତ୍ୟ ସିଦ୍ଧ ବାକ୍ୟ। ଆଉ ସବୁ ବିଭିନ୍ନ ପ୍ରକାର ସାଧୁ ମହାତ୍ମାମାନେ ଅଛନ୍ତି, ସେମାନେ ଚାକଚକ୍ୟ ଜୀବନଯାପନ କରୁଛନ୍ତି, ଲକ୍ଜୁରିୟସ୍ ଲାଇଫ୍ ଜୀବନଯାପନ କରୁଛନ୍ତି, କିନ୍ତୁ ମହିମା ଧର୍ମ ସାଧୁମାନେ ସାଧାରଣ ଜୀବନଯାପନ କରୁଛନ୍ତି। କେବଳ ବଞ୍ଚିବା ପାଇଁ ଖାଦ୍ୟ ଟିକିଏ ଗ୍ରହଣ କରୁଛନ୍ତି, ଆଉ ଶରୀର ରକ୍ଷା ନିମନ୍ତେ କିଏ ଗୌରିକ ବସ୍ତ୍ର ପରିଧାନ କରୁଛନ୍ତି, ଡୋର କୌପୁନ ଧାରଣ ସନ୍ନ୍ୟାସୀ ଅଛନ୍ତି, କୌପୁନ ଧାରୀ ସନ୍ନ୍ୟାସୀ, ଆଉ ମଧ୍ୟ ବକଳ ଧାରଣ କରିକି ସନ୍ନ୍ୟାସୀମାନେ ରହିଛନ୍ତି। ଆମେ ମଧ୍ୟ ଅତୀତରେ ପ୍ରଥମ ଘର ତ୍ୟାଗ କରିକି ପିତୃ ମାତୃ ଜ୍ଞାତି ବନ୍ଧୁ ପରିବାର ତ୍ୟାଗ କରିକି ଆସିଲୁ, ସେତେବେଳେ ଆମେ ପ୍ରଥମ ବୈରାଗିରି ତ୍ୟାଗୀରେ ଥିଲୁ, ତାର କିଛି ବର୍ଷ ପରେ ଡୋର କୌପୁନି ଧାରଣ କଲୁ, ପୁଣି ତାର କିଛି ବର୍ଷର ତ୍ୟାଗ ବୈରାଗ୍ୟ ସଂଯମ ଦୃଢ଼ତା ଆଉ ସଂଯମତା ଦେଖିକି ପୁଣି ମଧ୍ୟ ଆମକୁ ବକଳରେ ବାନାରେ ନେବାକୁ ସମାଜ ବିବେଚନା କଲା। ଆସନ୍ତୁ ମହିମା ଧର୍ମ ବିଷୟରେ ଗୁରୁଙ୍କ ପାଖରୁ କିଛି ଶୁଣିବା। 1800 ସମୟଟା ଅତି ଦୁଃସମୟ ଥିଲା, ସେତେବେଳେ ବୈଷ୍ଣବ ଧର୍ମର ପ୍ରାଧାନ୍ୟ ଥିଲା, ହିନ୍ଦୁମାନେ ନିଜର ଧର୍ମ ସଂସ୍କାରରୁ ବିଚ୍ୟୁତ ହୋଇ କୁସଂସ୍କାର ଆଡ଼କୁ ପ୍ରଭାବିତ ହେଉଥିଲେ, ନରବଳି ପଶୁବଳି ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା ଏ ସମାଜରେ ବ୍ୟାପି ଯାଇଥିଲା, ତେଣୁ ସେ ପ୍ରକାର ସବୁ କୁସଂସ୍କାରକୁ ଦୂର କରିବା ପାଇଁ ଜଗତରେ ସତ୍ୟ ଧର୍ମକୁ ପାଳନ କରିବା ପାଇଁ ପ୍ରାକ୍ ବୈଦିକ ଯୁଗର ଆଦି ସତ୍ୟ ଧର୍ମକୁ ପୁନଃ ପ୍ରତିଷ୍ଠା କଲେ ଗୁରୁ ମହିମା ସ୍ୱାମୀ। ମହିମା ସ୍ୱାମୀ 24 ବର୍ଷ କାଳ ଆତ୍ମଯୋଗ ସମାଧିରେ ନିବିଷ୍ଟ ଥିଲେ, ସେ ବାୟୁପାନ ପୁରସ୍ସର ଜଳପାନ ପୁରସ୍ସର କ୍ଷୀରପାନ ପୁରସ୍ସର ସେ ତପସ୍ୟା କରୁଥିଲେ ଏବଂ ଶେଷ ବ୍ରହ୍ମଧୁନି ଜୋରନ୍ଦାରେ 1874 ମସିହାରେ ସ୍ଥାପନ କରିଥିଲେ। ସେହିଦିନଠାରୁ ଜୋରନ୍ଦାରେ ପ୍ରତିବାର୍ଷିକ ଏଇ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଦୁଇ ଦିନ ବ୍ୟାପୀ ବାର୍ଷିକ ଉତ୍ସବ ପାଳିତ ହେଇ ଆସୁଅଛି। ଆସନ୍ତୁ ମହିମା ଧର୍ମ ବିଷୟରେ ବାବା ରଘୁନାଥ ବାବାଙ୍କ ପାଖରୁ କିଛି ଶୁଣିବା। ଏ ଯେଉଁ ଅଲେଖ ମହିମା ଧର୍ମ ମହିମା ଗୋସାଇଁ ପ୍ରତିଷ୍ଠା କରିଛନ୍ତି, ଇଏ ଅଲେଖ କହିଲେ କେତେକ ବୁଝନ୍ତି ଯେ ଅଲେଖ କହିଲେ ତ ତା ଲେଖା ନାହିଁ କିଛି ନାହିଁ, ଅଲେଖ ମାନେ କ'ଣ କିଛି ଲେଖା ନାହିଁ, ତେଣୁ ଅଲେଖ କହିଲେ ଯାହାଙ୍କର ମହିମା ବା ଗୁଣାବଳୀ ଲେଖି ହୁଏ ନାହିଁ ସେ ହେଉଛନ୍ତି ଅଲେଖ। ଗୁରୁ ମହାବ୍ରହ୍ମ ହେଲେ ଈଶ୍ୱର ମଙ୍ଗଳ ହଉ, ଜଗତବାସୀଙ୍କ ମଙ୍ଗଳ ହଉ, ମଙ୍ଗଳ ହଉ, ଭଗବାନଙ୍କର ମଙ୍ଗଳ ହଉ, ଶୂନ୍ୟ ବ୍ରହ୍ମ ଦୟା ହଉ, ମହାବ୍ରହ୍ମ ହେଲେ।